ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଆଜି ତାରିଣୀ ଆଖିର ତାରାରେ ଦେଖିବାକୁ ପାଇବେ ଯେ ତାରା ତରୁଣକୁ କହୁଛନ୍ତି, "ତରୁଣ, ତମେ ଏଠି କ'ଣ କରୁଛ?" ତାପରେ ତରୁଣ କହିଲେ, "ପୁଣି କିଛି ଲୋକଙ୍କୁ ତାଙ୍କ କର୍ତ୍ତବ୍ୟ ବିଷୟରେ ବୁଝେଇବାକୁ ଆସିଛି। ଲାଗୁଛି ସେମାନେ ତାଙ୍କ ଇଗୋରେ ଏତେ ହଜି ଯାଇଛନ୍ତି ଯେ ସବୁ କିଛି ଭୁଲି ଯାଉଛନ୍ତି।" ତାପରେ ତରୁଣ କହିଲେ, "ତମେ ବ୍ୟସ୍ତ ହୁଅନି ତାରା, ଚାଲ ଏଠୁ। ଏଠି କାହା ସହିତ କିଛି କଥା ହେବା ଦରକାର ନାହିଁ।" ତାପରେ ତୁଷାର ତରୁଣକୁ ଡାକିକି କହିଲେ, "ଯଦି ମୁଁ ତୋ ଟଙ୍କା ନ ନିଏ, ତୁ କ'ଣ କରିବୁ?" ତାପରେ ତରୁଣ କହିଲେ, "ତୋତେ ଏ ଟଙ୍କାକୁ ରଖିବାକୁ ପଡ଼ିବ, କାହିଁକି ନା ମୁଁ ଚାହୁଁନି ତୋର ଗୋଟିଏ ବି ଟଙ୍କା ମୋ ପାଇଁ କି ତାରା ପାଇଁ ଖର୍ଚ୍ଚ ହେଉ।" ତାପରେ ତୁଷାର ତରୁଣକୁ କହିଲେ, "ବହୁତ ବଡ଼ ହୋଇଗଲୁଣି, ନୁହେଁ? ସମସ୍ତଙ୍କ ବିଷୟରେ ଚିନ୍ତା କରିବାକୁ ଆରମ୍ଭ କଲୁଣି। ଏମିତିକି ମୋ ବିଷୟରେ ବି ଚିନ୍ତା କଲୁଣି, କ'ଣ କରୁଛି, କାହିଁକି କରୁଛି।" ତାପରେ ତରୁଣ କହିଲେ, "ତୁ ମୋ ବିଷୟରେ ଯାହା ବି ଭାବୁଛୁ ଭାବ, ମୋତେ କିଛି ଫରକ ପଡ଼େନି। ଭାବିବା ବନ୍ଦ କର ଆଉ ତୋର ସେ ମହାନ ହେବା ଡ୍ରାମା ବନ୍ଦ କର।" ତରୁଣ ତୁଷାରକୁ କହିସାରିବା ପରେ ତରୁଣ ସେଠାରୁ ଯିବାକୁ ଲାଗନ୍ତି, କିନ୍ତୁ ତୁଷାର ତାଙ୍କ ହାତକୁ ଧରି କୁହନ୍ତି, "ଖବରଦାର, ତୁ ମୋତେ ଆଜିଠାରୁ ଆଉ ଏବେଠାରୁ ତୋ ମୁହଁ ଦେଖେଇବୁ ନାହିଁ।"